ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଆମର ଲାଟେଷ୍ଟ ଅପଡେଟ୍ ପାଆନ୍ତୁ। ହାଏ ଫ୍ରେଣ୍ଡସ୍, ପୁଣି କିଛି ଅଜଣା କଥା ନେଇ ମୁଁ ଆପଣଙ୍କର ସାଗର ଆପଣଙ୍କ ସମ୍ମୁଖରେ ହାଜିର ହୋଇଗଲି। ଅଧିକ ସମୟ ଧରି ଯଦି ଆପଣଙ୍କୁ ଦରିଦ୍ରତା ଘାରି ରହିଛି, ଆପଣ ଯଦି ଦରିଦ୍ରପଣରେ ଘାରି ରହିଛନ୍ତି ଏବଂ ଚାରିଆଡୁ ନିରାଶ ଖବର ପାଉଛନ୍ତି, ଏହା ମଧ୍ୟ ବାସ୍ତୁ ଦୋଷର କାରଣ ହୋଇପାରେ। ତା ସହିତ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ ଯେ ଆପଣ ଦୀପ ଜଳାଇବା ସମୟରେ ଅଜାଣତରେ କି କିଛି ଭୁଲ କରୁଛନ୍ତି କି ନାହିଁ। କାହିଁକି ନା ଆପଣଙ୍କର ଯେତେବେଳେ ଦାରିଦ୍ରତା ଆପଣଙ୍କୁ ଘେରି ରହୁଛି କିମ୍ବା ଆପଣଙ୍କୁ ଦରିଦ୍ରତା ଆସୁଛି, ତ ଆପଣ ନିଶ୍ଚିନ୍ତ ଭାବରେ ମନ୍ଦିର ଯାଉଥିବେ କିମ୍ବା କୌଣସି ଜାଗାରେ ଦୀପ ଜଳାଉଥିବେ। ତ ସେ ଯୋଉ ଦୀପ ଆପଣ ଜଳାଉଛନ୍ତି, ତାର ଯୋଉ ଡାଇରେକ୍ସନ, ଦୀପ ଜଳାଇବାର ଡାଇରେକ୍ସନ ଆପଣଙ୍କର କିପରି ଭାବରେ ହୋଇଥାଇପାରେ, ଯାହାକି ଯଦି ଆପଣ ଭୁଲ ଡାଇରେକ୍ସନରେ ଦୀପକୁ ଜଳାଉଛନ୍ତି, ତାହେଲେ ହଁ, ଆପଣଙ୍କ ଉପରେ ନକାରାତ୍ମକ ଉର୍ଜା ଜାଗ୍ରତ ହବ, ଯାହାକି ଆପଣଙ୍କ ଦାରିଦ୍ରତାକୁ ବଢାଇବାର ବହୁତ ଚାନ୍ସେସ୍ ଅଛି। ଠିକ ଭାବରେ ଦୀପ ଜଳାଇବାରେ କଣ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ଘରେ ଧନର କ୍ଷୟ ନ ହେବା ପାଇଁ ସର୍ବଦା ଦୀପକୁ ଉତ୍ତର ମୁଖା କରି ରଖନ୍ତୁ। ଯଦି ଦୀପର ଅଗ୍ନି ଭାଗକୁ ପୂର୍ବ ଦିଶାରେ ରଖିବେ, ଏହା ଦ୍ୱାରା ଆପଣ ନିରୋଗ ରହିବେ ଏବଂ ଶରୀର ପାଇଁ ଲାଭଦାୟକ ଅଟେ। ରୋଷେଇ ଘରେ ପାଣି ପିଇବା ଜାଗାରେ ଦୀପ ରଖିବା ଦ୍ୱାରା ଖରାପ ଆତ୍ମାର ପ୍ରଭାବ ପଡ଼ିଥାଏ। ଯଦି ଦୀପରେ କର୍ପୂର ଦେଇ ଜଳାଇବେ, ଏହା ଦ୍ୱାରା ନକାରାତ୍ମକ ପ୍ରଭାବ ଦୂରେଇ ଯାଇଥାଏ। ସବୁଦିନ ଭଗବାନ ଶିବ ଏବଂ ମା ତୁଳସୀଙ୍କ ପାଖରେ ଦୀପ ଜଳାନ୍ତୁ। ଏହା ଦ୍ୱାରା ଆପଣଙ୍କର ସବୁ ଅସୁବିଧା ଦୂର ହେବା ସହିତ ସକାରାତ୍ମକ ଶକ୍ତି ଜାଗ୍ରତ ହେବ। ଫ୍ରେଣ୍ଡସ୍, ଆଜି ତ ଥିଲା ଦୀପ ଜଳାଇବାର ପ୍ରକ୍ରିୟା କେମିତି ହେବା ଦରକାର, ଦୀପ ଜଳାଇଲେ ଆପଣଙ୍କୁ କଣ କଣ କିପରି ଭାବରେ ଜଳାଇବା ଦରକାର। ଫ୍ରେଣ୍ଡସ୍, ପୁଣି ଥରେ ଆମେ ଆପଣଙ୍କୁ ନୂତନ ଅଜଣା କଥାରେ ଆପଣଙ୍କୁ ଅବଗତ କରାଇବୁ। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, କିଛି ଅଜଣା କଥା ସହିତ ଆପଣଙ୍କ ସହିତ ପୁଣି ଏକ ନୂତନ ଅଧ୍ୟାୟରେ ଭେଟିଦେବୁ। ନମସ୍କାର, ବାଏ।